ଓମ୍ ବସୁଦେବ ସୁତಂ ଦେବ कंस चाणूरमर्दनम देवकी परमानंद कृष्ण वंदे जगत गुरुम। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ ଆଜ୍ଞା। ଆଜି ସାଧୁବାଣୀ ମାଧ୍ୟମରେ ଆମେ ଗୋଟିଏ ଶ୍ଲୋକ ନେଇଛୁ। ଶ୍ଲୋକଟି କ'ଣ, ଶୁଣନ୍ତୁ। ଋଣକର୍ତ୍ତା ପିତା ଶତ୍ରୁ ମାତା ଶତ୍ରୁ ଦଚାରୁଣୀ ଭାର୍ଯ୍ୟା ରୂପବତୀ ଶତ୍ରୁ ପୁତ୍ର ଶତ୍ରୁ କୁପଣ୍ଡିତ। ଅର୍ଥ, ବାବା ମାନେ, ଋଣକର୍ତ୍ତା ପିତା ଶତ୍ରୁ। ଯଦି ବାପା ଆପଣଙ୍କର ଚାଲିଗଲେ, କିନ୍ତୁ ଗୁଡ଼ାଏ ଋଣ କରଜ କରିକି ଚାଲିଗଲେ, ସେ ଋଣ କିଏ ସୁଝିବ? ପୁଅ ସୁଝିବ ନା? ତେଣୁ ପୁଅକୁ ବିଷ ଭଳି ଲାଗିବ, ମୋ ବାପା ଗୁଡ଼ାଏ ଋଣ କରିକି ମରିଗଲେ। ହଁ, ବାପା ଆମ ମୁଣ୍ଡ ଉପରେ ଗୋଟେ କାଳ ପକେଇ ଦେଇକି ଗଲେ, ଆମକୁ ସୁଝିବାକୁ ପଡିବ। ମାତା ଶତ୍ରୁ ଦୋଚାରୁଣୀ। ଯୋଉ ପୁଅର ମାର ଚରିତ୍ର ଠିକ ନଥାଏ, ସେ ପୁଅ ବଜାରରେ ମୁହଁ ଟେକି ବାଟ ଚାଲିପାରେନି, କାରଣ କିଏ କେତେ ପ୍ରକାର କଥା କହିଦେବେ। ଆଉ ଭାର୍ଯ୍ୟା ରୂପବତୀ ଶତ୍ରୁ। ଯାହାର ସ୍ତ୍ରୀଟି ଅଧିକ ରୂପବତୀ ହେଲା ନା, ଇଏ ସ୍ୱାମୀ ପାଇଁ ବିପଦ। ଆଉ ପୁତ୍ର ଶତ୍ରୁ କୁପଣ୍ଡିତ। ଯଦି ପୁଅଟି ଆମେ ଜନ୍ମ କଲେ, ଯଦି ପୁଅଟା କୁପଣ୍ଡିତ ହେଲା, ମାନେ ପାଠ ନ ପଢିଲା। ଏଇ କୁନି କୁନି ଛୁଆମାନେ ମନେ ରଖ, ବିଶ୍ୱଗୁରୁ ବାୟା ବାବା କହିଛନ୍ତି କ'ଣ? କହିଲେ, ପାଠ ପଢୁଥବ ମନ ଲଗାଇ, ପିଲାଦିନ ଆଉ ମିଳିବ ନାହିଁ। ବାୟା ଧନଟି ଧର୍ମ ଅର୍ଥ ମୁଖ୍ୟ କାମ ସେଇଟି, ବାୟା ଧନଟି। ବାବା ମାନେ, ପିଲାଦିନଟା ଥରେ ଚାଲିଗଲେ ଆଉ ମିଳେନି। ଆମେ ବର୍ତ୍ତମାନ ଖୋଜିବୁ ଆମ ପିଲାଦିନ, କିଏ ଆଣିକି ଦବ? ଗୋଟେ ଗୀତ ଗାଆନ୍ତିନି, କିଏ ମତେ ଆଣିଦବ ମୋ ପିଲାଦିନ? କିଏ ଆଣିକି ଦବ? ପିଲାଦିନରେ ଯୋଉ ଯୋଉ ପିଲାଦିନରେ ଆମେ କାହାକୁ କାହାକୁ ମାନେ ଖାତର କରନ୍ତିନି, ସେ ସମୟରେ ବାପା ମାଙ୍କ ଅନ୍ନରେ ପ୍ରତିପାଳିତ ହୁଅନ୍ତି ଆମେ। ସେଇଥିପାଇଁ ପିଲାଦିନରେ ଯୋଉ ସୁଖଟା ଥାଏ, ବଡ଼ ହେଲେ ସେ ସୁଖ ଆମର ନଷ୍ଟ ହେଇଯାଏ। ହୁଁ? ହଁ, ଋଣକର୍ତ୍ତା ପିତା ଶତ୍ରୁ ମାତା ଶତ୍ରୁ ଦୋଚାରୁଣୀ ଭାର୍ଯ୍ୟା ରୂପବତୀ ଶତ୍ରୁ ପୁତ୍ର ଶତ୍ରୁ କୁପଣ୍ଡିତ। ଆଉ ଗୋଟିଏ ଶ୍ଲୋକ କହୁଛି ଆରି ଉପରେ। କ'ଣ? ଅକର୍ମା ଭୂମି ନିନ୍ଦନ୍ତି ଜଳ ନିନ୍ଦନ୍ତି ରୋଗିଣା ବେଶ୍ୟା ପୁତ୍ର ନିନ୍ଦନ୍ତି ଚୌର ନିନ୍ଦନ୍ତି ଚନ୍ଦ୍ରମା। ଅର୍ଥ, ଅକର୍ମା ଭୂମି ନିନ୍ଦନ୍ତି। ଯୋଉମାନେ କାମ କରିବାକୁ କ୍ଷମ ନୁହଁ, ଅଳସୁଆ, ସେମାନେ ଭୂମିକୁ ନିନ୍ଦା କରିବେ। ହା, ଏଠି ଗୋଟେ କ'ଣ କାମ କରିବ ଏଇଟା? ଏଇ ଏଠି କିଏ ଚାଷ କରିବ ମୋର କିଏ? ଅକର୍ମା ଗୁଡାକ ଭୂମି ନିନ୍ଦା କରନ୍ତି। ଆଉ ଜଳ ନିନ୍ଦନ୍ତି ରୋଗିଣା। ଯୋଉମାନେ ରୋଗୀ, ସେମାନଙ୍କୁ ପାଣି ପିଇବାକୁ ଇଚ୍ଛା ହୁଏନି, ପାଣିକି ନିନ୍ଦା କରନ୍ତି। ଆଚ୍ଛା, ବେଶ୍ୟା ପୁତ୍ର ନିନ୍ଦନ୍ତି। ଯୋଉମାନେ ବେଶ୍ୟା, ସେମାନେ ନିଜ ପୁଅକୁ, ସନ୍ତାନକୁ ନିନ୍ଦା କରିବେ। ଏଗୁଡ଼ାକ ରହିକି ମତେ ସବୁ ଅଡୁଆରେ ପକଉଛନ୍ତି। ହଁ, ଚୌର ନିନ୍ଦନ୍ତି ଚନ୍ଦ୍ରମା। ଚୋର ଗୁଡାକ ଚନ୍ଦ୍ରକୁ ନିନ୍ଦା କରିବେ, କାହିଁକିନା ଚନ୍ଦ୍ର ଥିଲେ ଏମାନେ ଚୋରି କରିବାକୁ ସୁବିଧା ହବନି। ଇଏ ଗଲା ଗୋଟିଏ ଅର୍ଥ। ଆଉ ଗୋଟିଏ ଅର୍ଥରେ ଯଦି ଆମେ ବୁଝିବା ଏଇ ଶ୍ଲୋକଟାକୁ, ଆଉ ଗୋଟିଏ ଅର୍ଥ କ'ଣ? ଅକର୍ମା ଭୂମି ନିନ୍ଦନ୍ତି। ଅର୍ଥ, ଯୋଉମାନେ ଅକର୍ମା, ସେମାନେ ଭୂମିକି ନିନ୍ଦା କରନ୍ତିନି। ଅର୍ଥ, ଆଉ ଗୋଟିଏ ଅର୍ଥ କ'ଣ? ଅକର୍ମା ଭୂମି ନିନ୍ଦନୀୟ। ଅର୍ଥ, ଯୋଉ ଭୂମିଟା ପଥୁରିଆ ଟାଙ୍ଗରା ଭୂମି, ଯୋଉ ଭୂମିରେ କିଛି ଫସଲ ଉତ୍ପାଦନ କରିହବ ନାହିଁ, ଅକର୍ମା ଭୂମି, ଏଇଟାକୁ ସମସ୍ତେ ନିନ୍ଦା କରନ୍ତି। ଆରେ, ଏଇଟା କି ଜମିଟାରେ, ଏଇଟାରେ କିଛି ହବନି, ପାଣି ତ ଠୋପେ ରହିବନି। ଏଁ? ଅକର୍ମା ଭୂମି ନିନ୍ଦନୀୟ। ଆଚ୍ଛା, ତାପରେ ଅକର୍ମା ଭୂମି ନିନ୍ଦନ୍ତି ଜଳ ନିନ୍ଦନ୍ତି ରୋଗିଣା। ରୋଗୀମାନେ ପାଣି କାହିଁ ନିନ୍ଦା କରିବେ? ରୋଗିଣା ଜଳ ନିନ୍ଦନୀୟ। ଅର୍ଥ, ଗୋଟିଏ କୂଅଟିଏ ଥିଲା। ଏ କୂଅରୁ ଲୋକମାନେ ସବୁ ପାଣି କାଢ଼ିକି ଖାଉଥିଲେ। କିନ୍ତୁ ଦିନେ ସେ କୂଅ ପାଖରେ ଗୋଟେ ଟିଓଲ ବସିଗଲା। ଆଉ ଲୋକମାନେ କୂଅକୁ ପାଣି ଆଣିବାକୁ ଯିବେ କି? ଯଦି କୂଅକୁ 5 ବର୍ଷ, 10 ବର୍ଷ ତମେ ପାଣି ନ ଖୋଲିଲ କୂଅରୁ, ସେ କୂଅର ପାଣିଟା କ'ଣ ହେଇଯାଏ? ଦୂଷିତ ହେଇଯାଏ, ରୋଗିଣା ହେଇଯାଏ। ସେଠୁ ପାଣି ଆଣିକି ଆଉ କେହି ପିଇବ ନାହିଁ। ଜଳ ନିନ୍ଦନ୍ତି ରୋଗିଣା, ରୋଗିଣା ଜଳ ନିନ୍ଦନୀୟ। ଆଉ ବେଶ୍ୟା ପୁତ୍ର ନିନ୍ଦନ୍ତି। ଗୋଟେ ବେଶ୍ୟା ତା ପୁଅକୁ ନିନ୍ଦା କରିବ? କେବେ ନୁହଁ। ଯେମିତି ଆହୁ ପଛକେ ମା, ତା ପୁଅକୁ କେବେ ବି ସିଏ ନିନ୍ଦା କରିବନି। ଅର୍ଥ ଆଉ ଗୋଟିଏ ଆସିବ। କ'ଣ ଅର୍ଥ ନା, ବେଶ୍ୟା ପୁତ୍ର ନିନ୍ଦନୀୟ। ଯାହାର ମାର ଚରିତ୍ର ଠିକ ନଥାଏ, ତା ପୁଅ ବଜାରରେ ମୁଣ୍ଡ ଟେକି ବାଢ଼ିପାରେନି। ବେଶ୍ୟା ପୁତ୍ର ନିନ୍ଦନୀୟ। ଆଉ ଚୌର ନିନ୍ଦନ୍ତି ଚନ୍ଦ୍ରମା। ଚୋରମାନେ ଚନ୍ଦ୍ରକୁ ନିନ୍ଦା କରିବେ ନାଇଁ। ଚୋରା ଚନ୍ଦ୍ରମା ନିନ୍ଦନୀୟ। ଅର୍ଥ, ଯୋଉ ଚନ୍ଦ୍ର, ଲୋକମାନେ ବସିକି ଚାରିଜଣ ତାସ ଖେଳୁଥିବେ, ହେଁ, ଜହ୍ନ ଆଲୁଅରେ ତାସ ଖେଳୁଥିବେ, ଖଣ୍ଡେ ବାଦଲ ଆସିବ, ଢାଙ୍କି ଦବ ଚନ୍ଦ୍ରଙ୍କୁ, ଆଉ ତାସ ଦିଶିବ? ହେ, କାହିଁ ଏମିତି ଚୋରା ଚନ୍ଦ୍ରମା ଏମିତି ହଉଛି କିରେ? ନିନ୍ଦନୀୟ। କାହିଁକି ଏ କଥା କହିଲି? ଯେତିକି ମା ମାନେ, ବାପା ମାନେ, ନିଜର ଚରିତ୍ରକୁ ଶୃଙ୍ଖଳିତ ରଖ। ଯଦି ତମ ଛୁଆମାନଙ୍କର ଭବିଷ୍ୟତ ଚାହଁ, ଯଦି ଛୁଆମାନେ, ତମ ଛୁଆମାନେ ଦାଣ୍ଡରେ ମୁହଁ ଟେକି ସସମ୍ମାନର ସହ ବଞ୍ଚିବାକୁ ଚାହଁ, ନିଜର ଚାଲି ଚଳନ, ହାବ ଭାବ, କଥାବାର୍ତ୍ତା, ଚରିତ୍ର ସବୁକୁ ଠିକ ରଖ। ନହେଲେ ତମ ଛୁଆମାନେ ନିନ୍ଦା ପାଇବେ। ଗୋଟିଏ ଲୋକ ଯଦି ମଦ ଖାଇକି ରାସ୍ତା କଡ଼ରେ ପଡୁଥବ, ଟଲିରେ ବୁହାଇକି ଆସୁଥବ, ତା ପୁଅକୁ ତା ସାଙ୍ଗ ପିଲାମାନେ କ'ଣ କହିବେ? ଏ ଜାଣିଛୁ, ତୋ ବାପା ନୁହଁ, ଖାଲି ସେ ରାସ୍ତା କଡ଼ରେ ଡ୍ରେନରେ ପଡ଼ିଥିଲେ ପରା, ତାକୁ ବୋହିକି ଆଣୁଥିଲେ। କ'ଣ ଲାଗିବ କହିଲେ ତା ମନ? ଥରେ ଭାବନ୍ତୁ ନା ଏ କଥା। ତେଣୁ ନିଜକୁ ନିଜେ ଯଦି ଆମ ଛୁଆର ଭବିଷ୍ୟତ ଆମେ ଦେଖୁଛନ୍ତି, ଯଦି ଛୁଆକୁ ଆମେ ସମାଜରେ ଜଣେ ପ୍ରତିଷ୍ଠିତ ନାଗରିକ ହିସାବରେ ଠିଆ କରେଇବାର ଯୋଜନା କରୁଥାନ୍ତି, ତାହେଲେ ନିଜକୁ ନିଜେ ଆମେ ସତର୍କ ହେଇଯିବା ଉଚିତ, ନିଜକୁ ନିଜେ ଠିକ୍ ହେଇଯିବା ଉଚିତ। ମୁଁ କାହିଁକି ଏ କଥା କହୁଛି? ଦେଖନ୍ତୁ ଆଜ୍ଞା, ଛୁଆମାନେ ହେଉଛନ୍ତି ଆମର ଭବିଷ୍ୟତ। ଆମେ କାହା ପାଇଁ ଏତେ କାମ କରୁଛନ୍ତି? ସମ୍ପତ୍ତି କାହା ପାଇଁ ରଖୁଛନ୍ତି? କଥାରେ କହନ୍ତିନି, ପୁଅ ଯଦି ଯୋଗା ଧନ କାହିଁ ସଞ୍ଚୁ, ଆଉ ପୁଅ ଯଦି ଅଯୋଗା ଧନ କାହିଁ ସଞ୍ଚୁ? ଯଦି ପୁଅ ଯୋଗା ହେଇଥିବ, ଆପଣ ଧନ କାହିଁ ସଞ୍ଚିବେ? ସିଏ ତ ଏତେ ଆଣିକି ଘରେ ପୁରେଇ ଦବ ଯେ ଘରେ ରଖିବାକୁ ଜାଗା ହବନି। ହେଁ, ଆଉ ପୁଅ ଯଦି ଅଯୋଗା ଧନ କାହିଁ ସଞ୍ଚୁ? ଯଦି ପୁଅର ଯୋଗ୍ୟତା ନାହିଁ, ଆପଣ ଯେତେ ଧନ ରଖିଥିବେ ନା, ଏ ସବୁ ଗୁଡ଼ାକୁ ସିଏ ବିକି ଭାଙ୍ଗିକି ନଷ୍ଟ କରିଦବ। କାହିଁ ରଖିବେ ତାହେଲେ? ନାଇଁ, ହଁ, ତେଣୁକରି ମୁଁ କାହିଁକି ଏ କଥା କହୁଛି? ବାବା ମାନେ, ବାପ ମାଙ୍କ ପାଖରେ ରହିଛି ଛୁଆର ଭବିଷ୍ୟତ। ଯଦି ଛୁଆର ଭବିଷ୍ୟତକୁ ଉଜ୍ଜଳ କରିବାକୁ ଚାହାନ୍ତି, ଆଗ ନିଜେ ଠିକ ହୁଅନ୍ତୁ ଆଜ୍ଞା। ଛୁଆମାନଙ୍କୁ ଶିଖାନ୍ତୁ। କିଛି କିଛି ମା ମାନେ ଅଛନ୍ତି ଆଜ୍ଞା, ମୁଁ ଜାଣିଛି, କିଛି କିଛି ମା ମାନେ ଅଛନ୍ତି, ଛୁଆମାନଙ୍କୁ କହିବେ, "ହେଁ, ଏ ଛୁଆ, ଆ ମୋ ପାଖରେ ବସ, ମୁଁ ଗପ କହିବି।" କ'ଣ ଗପ କହିବେ? ଜାଣିଛୁ, ଗୋଟେ ଭୂତ ଥିଲା, ତୁ ଖାଇଦେ, ଖାଇଦେ, ତୁ ଖାଇଦେ, ମୁଁ ଗପ କହୁଛି। ଗୋଟେ ଭୂତ ଥିଲା, ତା ମୁଣ୍ଡଟା ନୁହଁ ଆକାଶକୁ ଲାଗିଥିଲା, ତା ଗୋଡ଼ ଗୁଡ଼ାକ ନୁହଁ ତାଳ ଗଛ ଭଳିଆ, ତା ହାତ ଗୁଡ଼ାକ ନୁହଁ ବାଉଁଶ ଗଜା ଭଳିଆ, କାଳିଆ ତ୍ରିପଣ୍ଡ। ଆଜ୍ଞା, ଭୂତ ନଥିବ ତ ସତକୁ ସତ ଭୂତ ପଳେଇ ଆସିବ। କାହିଁ କହିଲେ ଏ କଥା ମୁଁ କହୁଛି? ଛୋଟ ଛୁଆ, ତା ମୁଣ୍ଡରେ କ'ଣ ପୁରଉଛନ୍ତି ଆପଣ? ଗୋଟେ ବିଚିତ୍ର କାହାଣୀ ତା ମୁଣ୍ଡରେ ପୁରଉଛନ୍ତି, ଯଦ୍ୱାରା କି ଏ ଛୁଆ ରାତିରେ ଯେତେବେଳେ ବାହାରକୁ ପରିସ୍ରା ଉଠିବ, ସେ ତା ବାପାକୁ ତା ମାଆକୁ କହିବ, ମୋ ସାଙ୍ଗରେ ଟିକେ ଠିଆ ହୁଅ, ଚାଲ, ମୋତେ ଡର ମାଡ଼ୁଛି। କାହିଁକି ଡରଟା ତା ମନରେ ସଞ୍ଚାର କରେଇଲା କିଏ? ଆପଣମାନେ ବିଚିତ୍ର ଗପ, ବିଚିତ୍ର କାହାଣୀ କହି ତା ମୁଣ୍ଡରେ ଡରଟାର, ଭୟର ସଞ୍ଚାର କରାଉଛନ୍ତି। ନାଇଁ, ଏସବୁ କୁହନ୍ତୁନି। ବରଂ ଯଦି ଛୁଆକୁ କହିବାକୁ ଚାହାନ୍ତି, ମହାପୁରୁଷଙ୍କ ଜୀବନୀ କୁହନ୍ତୁ। ମହାତ୍ମା ଗାନ୍ଧୀ କେମିତି ଥିଲେ, ଜବାହରଲାଲ ନେହେରୁ କେମିତି ଥିଲେ, ସୁଭାଷ ବୋଷ କେମିତି ଥିଲେ, ମହାପୁରୁଷଙ୍କ ଜୀବନୀ କୁହନ୍ତୁ, ରାମକୃଷ୍ଣଙ୍କ କଥା କହନ୍ତୁ। ଏମାନଙ୍କ କଥା ଶୁଣିଲେ ଛୁଆକୁ ସବୁବେଳେ ସାହସ ଦିଅନ୍ତୁ। बेटा, भगवान हमेशा तेरा साथ है। ମନେ ରଖ, ସବୁବେଳେ ଭଗବାନ ତୋ ପାଖରେ ଅଛନ୍ତି। ନିଜକୁ କେତେବେଳେ ହେୟ ମନେ କରନା। ତେବେ ଯାଇ ସିନା ସନ୍ତାନର ମଙ୍ଗଳ ହବ। ହୁଁ? ମୁଁ କାହିଁକି ଏ କଥା କହିଲି? ସବୁ ବାପ ମା ମାନେ ଆମେ ଯଦି ନିଜର ଭବିଷ୍ୟତ ଉଜ୍ଜଳ କାମନା କରନ୍ତି, ଆମ ଛୁଆଙ୍କର ଭବିଷ୍ୟତ ଉଜ୍ଜଳ କାମନା କରନ୍ତି, ତେବେ ସବୁ ଛୁଆମାନଙ୍କୁ ଠିକ୍ ମାର୍ଗରେ ପରିଚାଳିତ କରାଇବା ଆମର ଲକ୍ଷ୍ୟ ରହିବା ଦରକାର। ହଁ, କାହିଁକି ଏ କଥା କହୁଛି ଦେଖନ୍ତୁ, ଗୋଟେ ସୁନ୍ଦର କଥା। ଋଷି ହଉଛନ୍ତି ଗୌତମ। ଏ ଗୌତମ ଋଷି ଦିନେ ସବୁ ଛାତ୍ରମାନଙ୍କୁ ବସିକି ବେଦ ପାଠ ପଢ଼ଉଛନ୍ତି। କହିଲା, ସବୁ ଛାତ୍ରମାନେ ପାଠ ପଢ଼। ଗୁରୁଙ୍କ ଆଶ୍ରମରେ ଛାତ୍ରମାନେ ପାଠ ପଢ଼ୁଛନ୍ତି, ବେଦ ମନ୍ତ୍ର ଚାଲିଛି, ଚାଲିଛି ବେଦ ମନ୍ତ୍ର ଆଲୋଚନା। ଆହା, ଓମ୍ ତ୍ରତାରମିନ୍ଦ୍ରମ୍ ପ୍ରପିତାରମିନ୍ଦ୍ରମ୍ ହବି ହବି ସ୍ୱାହା ସୁରମିନ୍ଦ୍ରମ୍ ହୟାମି ଶକ୍ର ପୁରୁଷୋନମିନ୍ଦ୍ରମ୍ ସ୍ୱସ୍ତି ନୋ ମଘବାଧତେନ୍ଦ୍ରମ୍। ବେଦ ମନ୍ତ୍ର ଚାଲିଛି ଆଲୋଚନା। ଗୁରୁ କହୁଛନ୍ତି, ଛାତ୍ରମାନେ ଶୁଣୁଛନ୍ତି। ଗୁରୁ କହୁଛନ୍ତି, ଛାତ୍ରମାନେ ଶୁଣୁଛନ୍ତି। ଠିକ ଏତିକି ବେଳେ ଗୋଟିଏ 8-10 ବର୍ଷର ପୁଅଟିଏ ହଠାତ୍ ଆସିକି ସେଠି ଠିଆ ହେଲା। ଏ ପୁଅଟି କିଏ? କ'ଣ ପାଇଁ ଆସିଛି ଋଷି ଗୌତମଙ୍କ ପାଖକୁ? ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜ୍ଞା, ଏ ଯୋଉ ଗୌତମ ଋଷି ଯେତେବେଳେ ବେଦ ଶିକ୍ଷା କରାଉଛନ୍ତି, ଶିଷ୍ୟମାନେ ସବୁ ପଢୁଛନ୍ତି। ଆହା, ଏମିତି ବେଦ ମନ୍ତ୍ର ଚାଲିଲା ବେଳେ ପଢ଼େଇ ଚାଲିଛନ୍ତି ନା, ଗୋଟେ 8-10 ବର୍ଷର ପୁଅଟିଏ ଆସିକି ଠିଆ ହେଲା। ଋଷି ଗୌତମ ପଢ଼େଇ ଚାଲିଛନ୍ତି। ଏଇ ଯୋଉ ବେଦ ମନ୍ତ୍ର ଆଲୋଚନା ଚାଲିଲା ବେଳେ, ବେଦ ମନ୍ତ୍ର ପଢ଼େଇଲା ବେଳେ 8-10 ବର୍ଷର ପୁଅଟି ଆସିକି ଠିଆ ହେଲା ଯେତେବେଳେ, ଋଷି ଗୌତମ ଅନେଇ ଦେଲେ। କିଏ ରେ ତୁ? କୁଆଡ଼େ ଆସିଛୁ? ଏ 10 ବର୍ଷର ପୁଅଟି କହୁଛି, କହିଲା, ଆଜ୍ଞା, ମୁଣ୍ଡିଆଟିଏ ମାରିଲା, ପ୍ରଣାମଟିଏ ହେଲା, କହିଲା, ଆଜ୍ଞା, ମୁଁ ଆପଣଙ୍କ ପାଖକୁ ଆସିଛି। ଆରେ, କାହିଁ ଆସିଛୁ ମୋ ପାଖକୁ? କ'ଣ କାମ କହ? ଏ ମହାତ୍ମା, ମୋର ଭାରି ଇଚ୍ଛା ହଉଛି ପାଠ ପଢ଼ିବାକୁ। ହୁଁ? ଏ ପୁଅମାନେ, ଯେତିକି ଝିଅମାନେ ପୁଅମାନେ ପାଠ ପଢୁଛ, ଶୁଣ, ଏଇଟା ଗୋଟେ ଏମିତିଆ ଜିନିଷ କେବେ ଚୋରି ହୁଏ ନା। ନିଜ ପଢିବା ଜ୍ଞାନକୁ କେହି କ'ଣ ଚୋରେଇ ନିଏ? ଚୋରି କ'ଣ ହୁଏ? ଏଇଟା ଚୋରି କେବେ ହୁଏନି। କିନ୍ତୁ ତଥାପି ଛୁଆମାନେ ପାଠ ପ୍ରତି ମନ ଦିଅ। ମନେ ରଖ ଏ କଥା, ଯୋଉ ଜ୍ଞାନଟା ତମ ପାଖରୁ କେବେ ଚୋରି ହୁଏ ନା, ତାକୁ କହନ୍ତି କାମଧେନୁ। ବିଦ୍ୟା ହେଉଛି କାମଧେନୁ। ମନେ ରଖିଥାଅ, ଯେତେ ଦୁହିଁବ ସେତେ କ୍ଷୀର ବାହାରିବ। ଆଉ ପାଠଟା ଯେତେ ପଢ଼ିଥିବ, ତମ ଜୀବନ କାଳ ଭିତରେ ସେତେ ଉନ୍ନତି କରିବ। ଏଇଟା ମନେ ରଖିଥାଅ ଭଲ ଭାବରେ। କାହିଁ କହିଲି ଏ କଥା? ଏ ପୁଅଟି କହୁଛି, ଆଜ୍ଞା, ମୋର ବହୁତ ଇଚ୍ଛା ପାଠ ପଢ଼ିବା ପାଇଁ। ଆଉ ମୁଁ ଯଦି ପାଠ ପଢ଼ିବାକୁ ଇଚ୍ଛା କରୁଛି, କେବଳ ଆପଣଙ୍କ ପାଖରେ ହିଁ ମୁଁ ପାଠ ପଢ଼ିବି। ଆଉ କେଉଁଠି ପାଠ ପଢ଼ିବିନି। ମୁଁ କେବଳ ଆପଣଙ୍କ ପାଖରେ ପାଠ ପଢ଼ିବି। ଗୌତମ କହିଲେ, ଟିକେ ର ପୁଅ, ମୁଁ ଆଉ ଗୋଟିଏ ମନ୍ତ୍ର ତାଙ୍କୁ କହିଦିଏ, ତାପରେ ତୋ ସହିତ କଥା ହେଉଛି। ଆଉ ଗୋଟିଏ ମନ୍ତ୍ର ପଢ଼ିଲେ ବେଦରୁ। କ'ଣ? ହିରଣ୍ୟ ଗର୍ଭ ସମ୍ଭବତତାଗ୍ରେ ଭୂତସ୍ୟ ଜାତଃ ପ୍ରତିରେକ ଆସୀତ୍ ସଦାଧାର ପୃଥ୍ୱୀ ଦମ୍ବିତେମାନ ତସ୍ମୈ ଦେବାୟ ହବିଷା ବିଧେମ। ଇଏ ବେଦ ମନ୍ତ୍ର, ପୁରୁଷ ସୂକ୍ତ, ବେଦର ପୁରୁଷ ସୂକ୍ତ ଇଏ। ଯିଏ ଶୁଣେ ତା କାନ ପବିତ୍ର। ପଚାରିଲେ, ହଁ ପୁଅ, କହ। ଆରେ ଛାତ୍ରମାନେ, ତମେ ଘୋଷୁଥାଅ। ହଁ ପୁଅ, କହ, କ'ଣ କହିଲୁ? ପାଠ ପଢ଼ିବୁ ନା? ହଁ ଆଜ୍ଞା। ମୋ ପାଖରେ ପାଠ ପଢ଼ିବୁ ନା? ହଁ ଆଜ୍ଞା। ଆରେ, ତୋ ବାପା କିଏ? ତୋ ମା କିଏ? କହ। ଏ ପୁଅଟି କହିଲା, ଆଜ୍ଞା, ମୋ ବାପା କିଏ ମୁଁ ଜାଣିନି, କିନ୍ତୁ ମୋ ମାକୁ ଜାଣେ। ମୋ ମାର ନାଁ ହଉଛି ଜାବାଳି। ମୁଁ ମୋ ମାକୁ ଚିହ୍ନିଛି, କିନ୍ତୁ ମୋ ବାପା କିଏ ମୁଁ ଜାଣିନି। ଋଷି ଗୌତମ କହିଲେ, ଯା ଯା ଯା, ତୋ ମାକୁ ପଚାରିକି ଆସିବୁ ତୋ ବାପା କିଏ। ଯା, ଆଉ ତୋ ବାପାର ପରିଚୟ ନ ପାଇଲା ପର୍ଯ୍ୟନ୍ତ ମୁଁ ତୋତେ ପଢ଼େଇ ପାରିବିନି। ଯା ଯା, ପଚାରିକି ଆସିବୁ ତୋ ବାପା କିଏ, ଯା। ଏ 8-10 ବର୍ଷର ପୁଅଟି ପୁଣି ଦୌଡ଼ି ଦୌଡ଼ି ଘରକୁ ଆସିଲା। ତା ମା ଦୁଆର ମୁହଁରେ ବସିଛନ୍ତି। ଏ ପୁଅଟି ଯାଇକି ମାକୁ କୁଣ୍ଢେଇ ପକେଇଲା। କହିଲା, ମା, ମୁଁ ଯାଇଥିଲି ଋଷି ଗୌତମଙ୍କ ପାଖକୁ। ଗୌତମ ମୋତେ ପାଠ ପଢ଼େଇବାକୁ ରାଜି ହେଇଥାନ୍ତେ। ପଚାରିଲେ ତୋ ବାପା କିଏ, ମା କିଏ। ମୁଁ ତୋ ନାଁ କହିଲି ମା, କିନ୍ତୁ ମୋ ବାପା କିଏ ତ ଆଜି ପର୍ଯ୍ୟନ୍ତ ତୁ ମୋତେ କହିନୁ, ମୁଁ କେମିତି ଜାଣିବି? ବାବା ମାନେ, ମନ ଜାଣେ ପାପ, ମା ଜାଣେ ବାପ। ମା ଜାଣିଛି ନା ବାପା କିଏ? କହନା ମା, ମୋ ବାପା କିଏ ମୋତେ କହ। ଏତିକି ଯେତେବେଳେ ଶୁଣିଲା ମା, ତା ଆଖିରୁ ଦ୍ୱିଧାରେ ଲୁହ ଖସି ପଡ଼ିଲା। ନିଜ ପୁଅକୁ ଏମିତି କୋଳକୁ ନେଇଗଲା, ଡାକିଲା, ଧନରେ, ଏ ବାବା, ଯୋଉଟା ମୁଁ ଜାଣିନି ସେଇଟା ମୁଁ ତତେ କେମିତି କହିବି? କହିଲା, ମାନେ ତୁ ଜାଣିନୁ ମା ମୋ ବାପା କିଏ? କହିଲେ, ଶୁଣ ଶୁଣ, ତୋ ଇତିହାସ ମୁଁ କହୁଛି ଶୁଣ। କ'ଣ ନା, ମୁଁ ଛୁଆଟି ଦିନରୁ ଚାକରାଣୀ ଥିଲି। ଛୁଆଟି ଦିନରୁ ଚାକରାଣୀ, ଆ ଘରେ ତା ଘରେ, ଆର୍ଯ୍ୟମାନଙ୍କ ଘରେ ଯାଇ ମୁଁ କାମଧନ୍ଦା କରେ, ବୋଲହାକ କରେ। ଆଉ ଶୁଣ, ସେଇ ଆର୍ଯ୍ୟମାନଙ୍କ ଘରେ କାମଧନ୍ଦା କରୁ କରୁ ମୋ ବୟସ ବଢ଼ିଲା, ମୁଁ ଯୁବତୀ ହେଲି ଏବଂ କିଛି ଆର୍ଯ୍ୟମାନେ ମୋତେ କହିଲେ, ସେବା କର ଏବଂ ନିଜ ଶରୀରକୁ ସେବାରେ ଲଗା। ମୁଁ କିଛି ବୁଝିପାରିଲିନି, ମୋ ଶରୀରକୁ ମଧ୍ୟ ସେବାରେ ଲଗେଇଦେଲି। କେତେ ଆର୍ଯ୍ୟମାନେ ମୋ ଶରୀର ସେବା ଗ୍ରହଣ କରିଛନ୍ତି, ମୋ ଦେହ ସହିତ ଖେଳିଛନ୍ତି, ସେ କଥା ମୁଁ ଜାଣେ ବହୁତ। ଆଉ ତା ଭିତରୁ କୋଉ ଆର୍ଯ୍ୟଙ୍କ ଗର୍ଭ ଔରସରୁ ତୋର ଜନ୍ମ, ମୁଁ କହିବି କେମିତି ବାପା? ଶୁଣ, ଗୋଟେ କଥା ମନେ ରଖିଥା, ମୁଁ କେବେ ବି ଠିକରେ ନଥିଲି ଆଉ ଠିକରେ ନାହିଁ। ତୁ ହଉଛୁ ମୋ ପୁଅ, କିନ୍ତୁ ମୁଁ ତୋତେ ଗର୍ଭରେ ଧରିଛି, ଏଇଟା ହିଁ କେବଳ ପ୍ରମାଣ। ଆଉ ମୋ ଗର୍ଭରୁ ତୁ ଜନ୍ମ ହେଇଛୁ, ଏଇଟା ହିଁ ତୋ ପ୍ରମାଣ। ଆଉ ଶୁଣ, ତୁ ମୋରି ପୁଅ, ଏଇଟା ହିଁ ପ୍ରମାଣ। କିନ୍ତୁ ମୁଁ ମଧ୍ୟ କହିପାରିବିନି ତୋ ବାପା କିଏ। ଏ ପୁଅଟି, ତାର 8-10 ବର୍ଷର ପୁଅଟି ତଳକୁ ମୁହଁ କରିକି ମାର ଦୁଃଖ କାହାଣୀ ଶୁଣୁଥିଲା। ମା କହିଲା, ପୁଅ, ତୁ ଜାଣିନୁ ରେ, ମୁଁ ଯେତେବେଳେ ଚାକରାଣୀ କାମ କରୁଥିଲି ଏ ପେଟ ଚାଖଣ୍ଡଙ୍କ ପାଇଁ, ମୋର ତ ଦୁନିଆରେ କେହି ନଥିଲା ନା, କ'ଣ କରିଥାନ୍ତି ଆଉ? ମୋର ଉପାୟ କ'ଣ ଥିଲା ବାପା? ମୋର ପ୍ରତି ଆଉ କ'ଣ ଅଛି? ମୋର ତ କେହି ନାହାନ୍ତି ଦୁନିଆରେ। ତେଣୁ ଯିଏ ଯାହା କହେ ମୁଁ ମାନିଯାଏ ସେତେବେଳେ। ତାର ଫଳସ୍ୱରୂପ ତୁ ମୋ ପାଖରୁ ଜନ୍ମ। ଗୋଟିଏ ଏତିକି ଶୁଣିଲା, ଆଉ ଦୌଡ଼ିକି ଗଲାନି। ଧୀରେ ଧୀରେ ଚାଲି ଚାଲି ଯାଇ ଋଷି ଗୌତମଙ୍କ ପଛପଟରେ ଏମିତି ହାତ ଯୋଡ଼ିକି ଠିଆ ହେଲା। ଗୌତମ ପଢ଼େଇ ଚାଲିଛନ୍ତି। ପଢ଼ଉ ପଢ଼ଉ କିଛି କହୁନି, ଏ ଚୁପ୍ କି ଠିଆ ହେଇଛି। ଋଷି ଗୌତମ ପଢ଼ଉ ପଢ଼ଉ କେତେବେଳେକେରେ ପଛକୁ ବୁଲିକି ଅନେଇଲେ, ଦେଖିଲେ ସେଇ ପୁଅଟି ଆସିକି ଠିଆ ହେଇଛି। ପଚାରିଲେ, କ'ଣ ହେଲା ପୁଅ, ବୁଝିକି ଆସିଲୁ ତୋ ବାପା କିଏ, କହ? ଏ ପୁଅଟି ତଳକୁ ମୁହଁ କରିଦେଲା। ଋଷିକୁ ଗୌତମ କହିଲେ, କ'ଣ ହେଲା? ଆରେ କହ ନା, ତୋ ବାପା କିଏ କହ। ଏ ପୁଅଟି କହିଲା, ଆଜ୍ଞା, ମୁଁ ସତ କହୁଛି, ମୋ ମା ମଧ୍ୟ ଜାଣିନି ମୋ ବାପା କିଏ। ଗୌତମ ଆଶ୍ଚର୍ଯ୍ୟରେ ଅନେଇଲେ, ମାନେ? ପୁଅଟି କହିଲା, ମୋ ମା ଚାକରାଣୀ କାମ ସମସ୍ତଙ୍କ ଘରେ କରେ ଆଉ ଅଧିକାଂଶ ମାଲିକମାନେ ମୋ ମା ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି। ତା ଭିତରୁ କୋଉ ଆର୍ଯ୍ୟଙ୍କ ଔରସରୁ ମୋ ମା ଗର୍ଭରୁ ମୁଁ ଜନ୍ମ ହେଲି, ଏକଥା ମୋ ମା ବି ଜାଣିନି। ଯାହା ହେଲେ ମୋ ମା ଖରାପ ହଉ ଭଲ ହଉ, ମୋ ମା ନା। ତେଣୁ ଆପଣଙ୍କ ଇଚ୍ଛା ହେଲେ ଆପଣ ମୋତେ ପାଠ ପଢ଼େଇବେ, ଯଦି ଇଚ୍ଛା ନ ହୁଏ ମୁଁ ଫେରିକି ପଳେଇବି ଆଜ୍ଞା। କିନ୍ତୁ ମୁଁ ମିଛ କହିବିନି ଆପଣଙ୍କ ପାଖରେ। ମୁଁ ଆପଣଙ୍କ ପାଖରେ ମିଛରେ ଯାହିତାଇ ଗୋଟିଏ ଲୋକର ନାଁ କ'ଣ କହିଦେଇ ପାରନ୍ତିନି, କିନ୍ତୁ ନାଇଁ, ମୁଁ ମିଛ କହିବିନି। ମୁଁ ଯାହା କହିବି ସତ କହିବି। ତେଣିକି ଆପଣଙ୍କ ଇଚ୍ଛା ହେଲେ ଆପଣ ପାଠ ପଢ଼େଇବେ, ଇଚ୍ଛା ନହେଲେ ମୋତେ ବିଦା କରିଦେବେ, ମୁଁ ପଳେଇବି ଆଜ୍ଞା। ଯେତେବେଳେ ଏତିକି ଶୁଣିଲେ ଗୌତମ ଋଷି, ତାଙ୍କର ମନେ ପଡ଼ିଗଲା କୋଉ କଥା? ତାଙ୍କ ସ୍ତ୍ରୀ ଅହଲ୍ୟା କଥା ମନେ ପଡ଼ିଗଲା। କହିଲା, ହେ, ମୋ ସ୍ତ୍ରୀ ମଧ୍ୟ ଦିନେ ଏମିତି ହେଇଥିଲା। ନାଇଁ ଆଜ୍ଞା, ଇନ୍ଦ୍ର ଆସିଥିଲେ ଛଦ୍ମ ରୂପରେ, ମୋ ସ୍ତ୍ରୀର ସତୀତ୍ୱ ନଷ୍ଟ କରିଦେଇଥିଲେ। ଗୌତମ ଋଷି ମନେ ମନେ ଚିନ୍ତା କଲେ, ମୁଁ ଅଭିଶାପ ଦେଇଥିଲି ସେଦିନ, ଅହଲ୍ୟାଙ୍କୁ ଅଭିଶାପ ଦେଇଥିଲି। କ'ଣ? ଆଉ ଗୋଟିଏ ଶ୍ଲୋକ କହୁଛି, ନିରାହାରମ ଦିବାରାତ୍ରମ ତପଃ ପରମମାଶ୍ରିତମ୍ ଆତପ ନୀଳ ବର୍ଷାଦି ସହିଷ୍ଣୁ ପରମେଶ୍ୱର। ମୁଁ ସେଦିନ ଅଭିଶାପ ଦେଇଥିଲି, ଦିନ ରାତି କିଛି ଖାଇବୁନି, ନିଆଁ ପାଣି ବର୍ଷା ପବନ ସବୁ ସହିକି ପଥର ହେଇକି ଏଇଠି ପଡ଼ିଥା। ପତିତ ପାବନ ରାମ ଆସିଥିଲେ ଏବଂ ମୋ ସ୍ତ୍ରୀକୁ ଉଦ୍ଧାର କରିଦେଇଥିଲେ। କିନ୍ତୁ ଏ ପୁଅ ଏମିତି ଟାଣି ଆଣିଲେ କୋଳକୁ, କହିଲେ, ତୋ ନାଁ କ'ଣ ରେ? କହିଲେ, ମୁଁ ଜାଣିନି। ପିଲାଟି କହୁଛି, ମୁଁ ଜାଣିନି ମୋ ନାଁ କ'ଣ। ମୋ ମା ମୋତେ ପୁଅରେ ପୁଅରେ ବୋଲି ଡାକେ, ମୋ ନାଁ କ'ଣ ଆଜି ପର୍ଯ୍ୟନ୍ତ ମୁଁ ବି ଜାଣିନି। ଯଦି ପାଠ କୋଉଠି ପଢ଼ିଥାନ୍ତି, ମୋ ନାଁର ଆବଶ୍ୟକତା ପଡ଼ିଥାନ୍ତା। ମୁଁ ତ ପାଠ ପଢ଼ିନି, ଜାଣିବି କେମିତି ମୋ ନାଁ କ'ଣ? ଋଷି ଗୌତମ କୋଳକୁ ନେଇଗଲେ। କହିଲେ, ଶୁଣ, ତୁ ଆଜି ମୋ ପାଖରେ ତୋ ଜୀବନର ସତ୍ୟ କଥା ଗୁଡ଼ିକ କହିଛୁ, ସବୁ ସତ୍ୟ। ଆଜିଠାରୁ ତୋ ନାଁ ମୁଁ ଦଉଛି ଆଉ ତୁ ମୋ ପାଖରେ ରହିକି ପାଠ ପଢ଼ିବୁ, କୁଆଡ଼େ ଯିବୁନି। ହେଲା? ତୋ ନାଁ ସତ୍ୟ କାମ। ଯୋଉ ସତ୍ୟ କାମ ଭବିଷ୍ୟତରେ ପ୍ରଚଣ୍ଡ ପ୍ରତିଭାଧାରୀ ବିରାଟ ଋଷି ହେଇକି ଜନ୍ମ ହେଇଥିଲେ, ଇଏ ହେଲେ ସତ୍ୟ କାମ। ସେଇ ସତ୍ୟ କାମ ଋଷି ଗୌତମଙ୍କ ପାଖରେ ପୁଣି ପାଠ ପଢ଼ିଥିଲେ। ବାବାମାନେ, ମୁଁ କାହିଁକି ଏକଥା କହିଲି? ସତ୍ୟରେ ମରିବି, ସତ୍ୟରେ ତରିବି, ଏହୁ ଆଜ୍ଞା ମୋତେ ହେଉ। ଭଣେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ ଅପଯଶ ଥାଉ। ଯିଏ ସତ କହେ ନା, ତା ପାଇଁ ସବୁ କିଛି ମଙ୍ଗଳ ହେଇଯାଏ। ସତରେ ଚାଲନ୍ତୁ ନା ଆଜ୍ଞା, ସବୁ ଠିକ ହେଇଯିବ। ତୁ ମୋ ପୁଅ।